ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜୀବ ଚକ ଯେଉଁଟା କି ଅଛି ନୂଆଦିଲ୍ଲୀ କନ୍ନଟ ପ୍ଲେସ୍ ରାଜୀବ ଚକରେ ମୁଁ ଅଛି। ଲୋକମାନେ ଫାଇନ୍ ଭରୁଛନ୍ତି ସିଧାସଳଖ। ଯେଉଁ ପୋଲିସ ଅଫିସର ମାନେ ରହିଛନ୍ତି, ଟ୍ରାଫିକ ଅଧିକାରୀ ମାନେ ରହିଛନ୍ତି, ସେମାନେ ଫାଇନ୍ କଲେକ୍ସନ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ପ୍ରପର୍ଲି ସାନିଟାଇଜ୍ କରୁନାହାନ୍ତି ଗାଡ଼ିକୁ, ସେମାନଙ୍କୁ ସିଧାସଳଖ 500 ଟଙ୍କାର ଫାଇନ୍ ଲଗାଯାଉଛି। ଏବଂ ଇଏ ଅଧିକ ତୀବ୍ରତର କରାହେଇଛି ଦିଲ୍ଲୀରେ, କାରଣ ଦେଖିବେ ଲଗାତାର ଗୋଟେ 2 ସପ୍ତାହ ମଧ୍ୟରେ ବର୍ତ୍ତମାନ କରୋନାର ଯେଉଁ ପରସେଣ୍ଟେଜ୍ ଥିଲା ଦିଲ୍ଲୀରେ, ମଝିରେ ବହୁତ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ହଠାତ୍ ପୁଣି ଥରେ ଦିଲ୍ଲୀରେ ବର୍ତ୍ତମାନ କରୋନାର ଯେଉଁ ଷ୍ଟେଜ୍ ଅଛି, ପ୍ରତିଦିନ ଯଦି ଦେଖିବେ 3-4 ହଜାର କେସେସ୍ ଆସୁଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ବିଭାଗ କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛନ୍ତି। ଦିଲ୍ଲୀର ପ୍ରତିଟି ଛକ ଜାଗାରେ, ଦିଲ୍ଲୀର ପ୍ରତିଟି କୋଣ ଅନୁକୋଣରେ ଫାଇନ୍ କଲେକ୍ସନ କରାହେଉଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ, ଦେଖିବା ପାଇଁ ଚାହିଁବି ଯେଉଁ ରାଜୀବ ଚକର ମାର୍କେଟ ରହିଛି, ମାର୍କେଟରେ ଲୋକମାନେ କିଣୁଛନ୍ତି, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି। ଯେଉଁମାନେ ଖାସ କରି ଦୋକାନଦାର ରହିଛନ୍ତି, ସେମାନେ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି। ଯେଉଁମାନେ କିଣିବା ପାଇଁ ମଧ୍ୟ ଆସୁଛନ୍ତି, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି। ଅନେକ ଯେଉଁମାନେ ପବ୍ଲିକ ରହିଛନ୍ତି, ସେମାନେ ଜାଣି ଶୁଣିକି ମାସ୍କ ୟୁଜ୍ କରୁନାହାନ୍ତି। ଆପ୍ କାହା ସେ ଆଏ ମାସ୍କ ୟୁଜ୍ କରନା ଜରୁରୀ ହେ ଜରୁରୀ ହେ ସେ ଆପଣ ସେଫ୍ଟି ବି ହେ और नहीं लगाएंगे हम, हमारे साथ कोई भी दुर्घटना हो सकती है। ये जो पुलिस काम कर रही है, अच्छा कर रही है, मगर एक पुलिस काम भी अच्छा कर रही है, पुलिस गलत कर रही है। अब जैसे पुलिस चलान कर रही है वो अच्छा है, मगर हम मास्क उतार लेते हैं, उससे बीमारी फैलती है। हम चाहते हैं पुलिस और जो भी डिपार्टमेंट काम कर रहा है बहुत अच्छा कर रही है, गलत नहीं कर रही है। देखो सबको मास्क पहनना चाहिए, मास्क भी जो घर से जो भी निकलता है, मास्क नहीं पहनने से फाइन देना पड़ता है, फिर भी लोग मास्क पहन मास्क पहनना चाहिए। आप क्यों आए मार्केट? मेरा दुकान है। लॉकडाउन से कितने दिन बाद आप दुकान खोले? मैं सर 20 जुलाई को खोला। 20 जुलाई को जो आपका बिजनेस है सही चला है? नहीं, अब पहले से नहीं चला। पहले से नहीं है ना। जो लेडीज अच्छी तक प्रतिक्रिया ना, मैम बिजनेस सही चला है या बहुत डाउन चल रहा है? बहुत डाउन चल रहा है, लोगों का उतना आना नहीं है पहले की जी। अपन ଆପଣ ଦେଖୁଥିଲେ ସମସ୍ତଙ୍କର, ସେମାନଙ୍କର ରିଏକ୍ସନ ଆମେ ନେଉଥିଲେ, ବିଜନେସ୍ ସେମାନଙ୍କର ଡାଉନ୍ ହୋଇଛି, କିନ୍ତୁ ସେମାନେ ବେପାର ରହିଛନ୍ତି, ରାସ୍ତା କଡ଼ର ଦୋକାନ ସେମାନେ ଦେଇଛନ୍ତି, କିନ୍ତୁ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ସାନିଟାଇଜର ରଖିବା ସହିତ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। କିନ୍ତୁ ଅନେକ ଯେଉଁମାନଙ୍କର ଟ୍ରାଭେଲ କରୁଛନ୍ତି ଗାଡ଼ିରେ, ଯେଉଁମାନେ ଟ୍ରାଭେଲ କରୁଛନ୍ତି ସେମାନେ ନ ପିନ୍ଧିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଏବଂ ଯେଉଁମାନେ ପିନ୍ଧୁନାହାନ୍ତି ଗାଡ଼ି ଡ୍ରାଇଭିଂ କରିଯାଉଛନ୍ତି, ସେମାନଙ୍କୁ ସିଧାସଳଖ ଫାଇନ୍ କଟାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ, ଅର୍ଗସ୍ ଟିଭି।